റേഡിയോ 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 സ്പാർക്കി റേഡിയോ സ്പാർക്കി റേഡിയോ സ്പാർക്കി पारे नहीं रे খোজিলি খোজি খোজি রে তো পরিমি দটিয়ে রে হা তো পরিমি দটিয়ে রে আই লাভ ইউ সাধিয়া আরে জি সাধিয়া
লাভ ইউ শুনিয়া আনি দুজনিয়া খুঁজিলি মিলি নাহি রে তু পরি সাথী তীরি। নমস্কার, ମୁଁ ଆପଣଙ୍କର ପ୍ରିୟ ସିଙ୍ଗର ପଲ୍ଲବୀ ନନ୍ଦ। ଆଜି ଗୋଟେ ବହୁତ ସୁନ୍ଦର ଗୀତଟି ଆମର ଡବ୍ ହେଇଛି, ବହୁତ ରୋମାଣ୍ଟିକ୍ ସଙ୍ଗଟି ହେଇଛି, ଆଣ୍ଡ ମୋ ସାଙ୍ଗରେ ଗାଇଛନ୍ତି ସ୍ୱପ୍ନା ହେଇ। ଆଣ୍ଡ ଆପଣମାନେ ସମସ୍ତେ ଜାଣିଛନ୍ତି ସେ ବହୁତ ହି ସୁନ୍ଦର ଗାଆନ୍ତି, ଆଣ୍ଡ ଆମେ ବହୁତ ଚେଷ୍ଟା କରିଛୁ ଏ ଗୀତଟିକି ବହୁତ ଭଲସେ ଜଷ୍ଟିସ୍ ଦେବା ପାଇଁ। ଆପଣମାନେ ଶୁଣିବେ ଏ ଗୀତଟିକି, ବହୁତ ହି ସୁନ୍ଦର ହେଇଛି। ଗୀତଟିକି ଲେଖିଛନ୍ତି ଏମ୍ ସୁରଞ୍ଜନ, ଆଣ୍ଡ ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି ଗ୍ରେଟ୍ ମ୍ୟୁଜିକ୍ ଡାଇରେକ୍ଟର ଡକ୍ଟର ଅଭି ମଲ୍ଲିଆ ସାର୍। ଆଣ୍ଡ ବହୁତ ହି ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି, ସେଇଟାକୁ କରିଛନ୍ତି ଟୁବୁ ଭାଇ। ଆଣ୍ଡ ଆରେଞ୍ଜମେଣ୍ଟ କରିଛନ୍ତି ରମେଶ ରିମୋ ସାର୍, ଆଣ୍ଡ ବହୁତ ହି ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ଆଣ୍ଡ ସବୁଠୁ ସ୍ପେଶାଲ କଥା ଯେଉଁଟା ହେଉଛି ସେଇଟା ହେଉଛି ଏମ୍ ପ୍ରଡକ୍ସନ ଏଇଟା ରିଲିଜ୍ ହେଉଛି, ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଗୀତଟିକୁ ବହୁତ ଭଲସେ ଶୁଣନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍। ହ୍ୟାଲୋ, ହାଏ, ଆଇ ଏମ୍ ସ୍ୱପ୍ନ ସମରଣ ପ୍ଲେବ୍ୟାକ୍ ସିଙ୍ଗର। ଆଜି ଗୋଟେ ସୁନ୍ଦର ଗୀତ ଡବ୍ ହେଇଛି ଟୁବାଇଙ୍ଗ ଷ୍ଟୁଡ଼ିଓରେ, ଆଉ ଯିଏ ଏ ଗୀତ ସ୍ୱର ଦେଇଛନ୍ତି ମ୍ୟୁଜିକ୍ ବାସା ଅଭୟ ମଲ୍ଲା ସାର୍, ଆଉ ଯିଏ ଲେଖିଛନ୍ତି ଏମ୍ ସୁରଞ୍ଜନ, ଆଉ ମୋ ସହିତ ଯିଏ ଗାଇଛନ୍ତି ଓଡ଼ିଶାର ନମ୍ବର ୱାନ୍ ସିଙ୍ଗର ପଲ୍ଲବୀ ନନ୍ଦ। ଆଉ ଏତିକି କହିବି, ବହୁତ ମାତ୍ରାରେ ଏଇ ଗୀତଟାକୁ ଦେଖନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନମସ୍କାର। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ମ୍ୟୁଜିକ୍ ଡିରେକ୍ଟର ଅଭୟ ମଲ୍ଲିଆ। ୱିଶ୍ ଏ ଲଭ୍ଲି ୱିଶେସ୍ ଫ୍ରମ୍ ମି ଫୋର୍ ମାଇ ହର୍ଟ। ଆଜି ଗୋଟେ ସୁନ୍ଦର ଗୀତର ଡବିଙ୍ଗ ହେଇଛି, ଯେଉଁ ଗୀତର ଟାଇଟଲ୍ ଆମେ ରଖିଛୁ ପୋପରି ସାଥିଟିଏରେ। ଏତେ ରୋମାଣ୍ଟିକ୍ ହେଇଛି, ନାଇଣ୍ଟିଜ୍ର ମେଲୋଡ଼ି ତା ସହିତ ୱେଷ୍ଟର୍ଣ୍ଣ ଟଚ୍। ଆପଣମାନେ ଜାଣିଛନ୍ତି ଅଭୟ ମଲ୍ଲିଆଙ୍କର ମ୍ୟୁଜିକ୍ ସବୁବେଳେ ଟିକିଏ ୟୁନିକ୍ ହେଇଥାଏ, ଆଉ ମୋ ଫ୍ୟାନ୍ସମାନଙ୍କ ପାଇଁ ଗୋଟେ ସ୍ପେଶାଲ ଏଡ଼ିସନ୍, ମନସୁନ୍ ସ୍ପେଶାଲ ଏଡ଼ିସନ୍, ବର୍ଷାରେ ଗୋଟେ ସ୍ପେଶାଲ ଏଡ଼ିସନ୍ ଗୀତ, ସ୍ପେଶାଲ ଏଡ଼ିସନ୍ ମୋ ତରଫରୁ, ଏଇଟା ମୋ ଏମ୍ ମ୍ୟୁଜିକ୍ ତରଫରୁ, ପ୍ରଡ଼କ୍ସନ୍ ହାଉସ୍ ତରଫରୁ ମୁଁ ସାରା ଓଡ଼ିଶାବାସୀଙ୍କୁ ଗୋଟେ ସ୍ୱାଗତ ଜ୍ଞାପନ କରୁଛି। ଆଉ ଗୀତଟିର ଡିଜିଟାଲ୍ ପାର୍ଟନର୍ ରହୁଛନ୍ତି ରେଡ଼ିଓ ସ୍ପ୍ଲାକି, ଟିକେ ଅଲଗା ସବୁବେଳେ ନିଆରା, ମୋର ପ୍ରିୟ ଆପଣଙ୍କ ପ୍ରିୟ ରେଡ଼ିଓ ସ୍ପ୍ଲାକି, ଏବଂ ତା'ର ସିନେକ୍ରେଟିକ୍ ଡିଜିଟାଲ୍ ପାର୍ଟନର୍ ମଧ୍ୟ ରହୁଛନ୍ତି ସିନେକ୍ରେଟିକ୍ ଆଣ୍ଡ ରେଡ଼ିଓ ସ୍ପ୍ଲାକି। ଆଉ ଗୀତଟିକୁ ଲେଖିଛନ୍ତି ଏମ୍ ସୁରଞ୍ଜନ, ମୋ ସାନ ଭାଇ, ଟିକେ ହଟକେ ଲେଖେ ସବୁବେଳେ, ଗୀତଟି ବହୁତ ଭଲ ହେଇଛି। ଗୀତଟିକୁ ଗାଇଛନ୍ତି ଓଡ଼ିଶାର ପ୍ଲେବ୍ୟାକ୍ ସିଙ୍ଗର ପଲ୍ଲବୀ ନନ୍ଦ ଆଣ୍ଡ ସିଙ୍ଗିଂ ସୁପରଷ୍ଟାର ପ୍ଲେବ୍ୟାକ୍ ସିଙ୍ଗର ସ୍ୱପ୍ନେଶ୍ୱର ମହାରଣା, ଭେରି ଟ୍ୟାଲେଣ୍ଟେଡ୍ ସିଙ୍ଗର ଯୋଡ଼ି ମୁଁ ଯଦି କହିବି। ସ୍ୱପ୍ନେଶ୍ୱର ବାବୁଙ୍କୁ ଏବଂ ପଲ୍ଲବୀ ମ୍ୟାଡ଼ାମ୍ଙ୍କୁ ଆପଣମାନେ ଦେଖିଥିଲେ ପ୍ରିଭିୟସ୍ ଗୋଟେ ସୁନ୍ଦର ରୋମାଣ୍ଟିକ୍ ଟ୍ରାକ୍ରେ, ଏବଂ ଏଇଥରକ ମଧ୍ୟ ମନସୁନରେ ଆପଣମାନେ ଏନ୍ଜୟ କରିବେ ଏମ୍ ମ୍ୟୁଜିକ୍ ପ୍ରଡ଼କ୍ସନ୍ର ସ୍ପେଶାଲ ଏଡ଼ିସନ୍ରେ ମେକିଂ ହୋଇଥିବା ଗୋଟେ ଷ୍ଟୁଡ଼ିଓ ଭର୍ସନ୍ସ ତୋପରି ସାଥିଟିଏରେ, ଯେଉଁ ଗୀତ କମ୍ପୋଜିସନ୍ ନିଜେ କରିଛି। ସୋ ଲେଟ୍ସ ହାଭ୍ ଦ ରକ୍। ଥ୍ୟାଙ୍କ ୟୁ ସୋ ମଚ୍, ଲଭ୍ ୟୁ, ବାଏ। ଚାହେ ତୁ ଛପିକି ଇନ୍ଦ୍ରଧନୁ ସତେ କି ଆସି ରଙ୍ଗେଇଛି ଛପିକି ମୁଁ ତୋର